ପୂଜା ମେଳାରେ ଜୟ ରାଇଡ୍ ନେଉଥିଲେ ସାବଧାନ। ଆପଣଙ୍କ ପରିବାର ପାଇଁ ହେଇପାରେ ବିପଦ, ଯଦି ଧ୍ୟାନ ନ ଦେବେ। ଦୁର୍ଗା ପୂଜା, ଗଣେଶ ପୂଜା ଓ ଆଗକୁ ଆସୁଥିବା ବାଲିଯାତ୍ରା ଭଳି ଉତ୍ସବରେ ଏହି ସମୟରେ ମେଳାରେ ରାମଦୋଳି, ସୁନାମି ରାଇଡ୍, ବ୍ରେକ୍ ଡ୍ୟାନ୍ସ ଭଳି ଅନେକ ନାଁ ସହ ଜୟ ରାଇଡ୍ ଆସିଥାଏ। କିନ୍ତୁ ଏହି ରାଇଡ୍ ଗୁଡ଼ିକରେ ଅନିୟମିତ ରକ୍ଷଣାବେକ୍ଷଣ, ଅତ୍ୟଧିକ ଭିଡ଼ ଓ ନିୟମର ଅଣଦେଖା କରିବା ଯୋଗୁଁ ଦୁର୍ଘଟଣା ଘଟିପାରେ। ଏହି ଭିଡିଓଟି ହେଉଛି ଆସାମର। ସିଟ୍ ବେଲ୍ଟ ଭଲସେ ନ ପିନ୍ଧିବା କାରଣରୁ ଚାଲୁଥିବା ରାଇଡରୁ ଖସି ପଡ଼ିଲେ ଜଣେ ଯୁବକ। ଜୀବନ ବଞ୍ଚିଗଲା, ହେଲେ ଚିନ୍ତା କରନ୍ତୁ କେତେ ବିପଦପୂର୍ଣ୍ଣ ହେଇଥାନ୍ତା। ତାହେଲେ କିପରି ସୁରକ୍ଷିତ ରହିବେ ଓ କଣ ଧ୍ୟାନ ରଖିବେ? ନିଜର ପିଲାମାନଙ୍କୁ, ନିଜର ବନ୍ଧୁମାନଙ୍କୁ ଏ ବିଷୟରେ ଜଣାନ୍ତୁ। ରାଇଡରେ ଚଢିବା ସମୟରେ ହାତ, ପାଦ ଓ ଶରୀରକୁ ଭିତରେ ରଖନ୍ତୁ। ସୁରକ୍ଷା ବେଲ୍ଟ ଥିଲେ ତାକୁ ଭଲ ଭାବରେ ବାନ୍ଧନ୍ତୁ ଏବଂ ରାଇଡ୍ ପୁରାପୁରି ରୋକିବା ପରେ ହିଁ ଓହ୍ଲାନ୍ତୁ। ଯଦି ରାଇଡରେ ଅତ୍ୟଧିକ ଲୋକ ଥାନ୍ତି, ତେବେ ଅପେକ୍ଷା କରନ୍ତୁ କିମ୍ବା ଅନ୍ୟ ରାଇଡକୁ ବାଛନ୍ତୁ। ଶିଶୁମାନଙ୍କ ଉଚ୍ଚତା ଓ ବୟସ ଅନୁଯାୟୀ ରାଇଡରେ ଚଢାନ୍ତୁ। ବୃଦ୍ଧ ଓ ସ୍ୱାସ୍ଥ୍ୟ ସମସ୍ୟା ଥିବା ବ୍ୟକ୍ତିମାନେ ବିପଦଜନକ ରାଇଡ୍ ନିଅନ୍ତୁ ନାହିଁ। ଭାରତରେ ଆମ୍ୟୁଜମେଣ୍ଟ ପାର୍କ ନିୟମାବଳୀ ଥାଇ ମଧ୍ୟ ମେଳାରେ ଏହାର ପାଳନ ଖୁବ୍ କମ୍ ହୋଇଥାଏ। ପୂଜା ମେଳା ଆନନ୍ଦର ସମୟ, କିନ୍ତୁ ଜୟ ରାଇଡର ବିପଦ ଏଡ଼ାଇବା ପାଇଁ ସାବଧାନତା ହିଁ ସର୍ବୋତ୍ତମ ଉପାୟ। ଭିଡିଓଟିକୁ ସେୟାର କରନ୍ତୁ ଓ ଫଲୋ କରନ୍ତୁ ଅପଡେଟ୍ ଓଡ଼ିଶା।